ଡାଲମା ବନେଇବା ପାଇଁ ସର୍ବପ୍ରଥମେ ମୁଁ ମୋ ମନ ପସନ୍ଦର ପରିବା ନେଇଯାଇଛି। ଆପଣ ମନକୁ ଯେଉଁ ପରିବା ଦରକାର ସବୁ ନେଇପାରିବେ। ତାପରେ ତାକୁ ଭଲସେ କାଟିକି ଭଲସେ ଧୋଇଦେବେ। ଏଇଭଳି ସାଇଜର କାଟିକି ତାକୁ ପ୍ରେସର କୁକରରେ ନେଇଯିବେ। ଆପଣମାନେ ଚାହିଁଲେ ହାଣ୍ଡି କିମ୍ବା କଡ଼େଇରେ ମଧ୍ୟ କରିପାରିବେ। ତାପରେ ସେଥିରେ ଆପଣ ଯେତିକି ଡାଲି ନେବାକୁ ପକାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଡାଲି ପକାଇକି କିଛି ଅଦା ଛେଚିକି ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଆଉ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇକି ତାପରେ 2ଟା ସିଟି ଦେଇଦେବେ। ଦେଖିବେ 2ଟା ସିଟି ପରେ ଡାଲମା ଟିକେ ଭଲସେ ସିଝି ଯାଇଥିବ। ଏମିତି ଯେତେବେଳେ ହେଇଯିବ ତାପରେ କ'ଣ ତାକୁ କାଢ଼ିଦେବେ। ତାପରେ ଛୁଙ୍କ ମାରିବା ପାଇଁ ସର୍ବପ୍ରଥମେ କଡ଼େଇ ବସାଇବେ। କଡ଼େଇ ବସାଇଲା ପରେ ଘିଅ ପକାଇବେ, ଡାଲଦା ଘିଅ। ଡାଲଦା ଘିଅ ପକାଇ ସାରିଲା ପରେ ସେଥିରେ ଫୁଟଣ, ଜିରା, କିଛି ଶୁଖିଲା ଲଙ୍କା ପକାଇବେ। ତାପରେ ଅଳ୍ପ କିଛି ହେଙ୍ଗୁ ଦେଇ ଛୁଙ୍କ କଲା ଟାଇମ୍ରେ ହେଙ୍ଗୁ ଦେଇକି ଡାଲମାକୁ ବଘାରିଦେବେ। ତାପରେ ଆପଣ ସ୍ୱାଦ ଅନୁସାରେ ସେଥିରେ ଧନିଆ ପତ୍ର ଅଳ୍ପ କିମ୍ବା ବହୁତ ପକାଇ ପାରିବେ। ତାପରେ ଦେଖନ୍ତୁ ଏବେ ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଡାଲମା। ତ ସାଙ୍ଗମାନେ